ରାତି ରାତି ଉଠି ନେଇଗଲୁ ମୋର ବାହାଘର ଆଉ ଜାଗାରେ ନାଗିଥିଲା ନାଗିକିରି ସେଠି ଯାଇ ମିଛ ସତ କଥା କହି ତାକୁ ନେଇଗଲୁ ନେଇକିରି ନିର୍ଯାତନା ଉପରେ ନିର୍ଯାତନା ଦେଇ ଚାଲିଛି ଆମ ଝିଅ ଧ୍ରୁବଚରଣ ଝିଅ ବାହା ହେଇଥିଲା ଟୁକୁନା ବିଶ୍ୱାଳ ପୁଅ ଝିଅ ନାଁ କ'ଣ ନିରୁକୁମା ବାରିକ କାହା ଘରେ ବାହା ହେଇଥିଲା ଟୁକୁନା ବିଶ୍ୱାଳ ଜ୍ୱାଇଁ ନାଁ କ'ଣ ରାକେଶ ବିଶ୍ୱାଳ କ'ଣ ହେଇଛି ସମସ୍ୟା ସମସ୍ୟା ହେଇଛି ଯେ 10 ବର୍ଷ ହେଲା ନେଇଗଲାଣି ନେଇକିରି ରଖିଥିଲା ଭୁବନେଶ୍ୱରରେ ଭୁବନେଶ୍ୱରରେ ରଖିବା ଭିତରେ ସବୁବେଳେ ଟର୍ଚର କରି ଚାଲିଛନ୍ତି ନିର୍ଯାତନା ସବୁ ଡ୍ରେସ୍ ପତ୍ର ଫୋପାଡ଼ି ଦେବ 8 ଦିନ 4 ଦିନ ଯଦି ଭଲ ରଖିଲାଣି ଆଉ 2 ମାସ ଖରାପ ସବୁବେଳେ ମାରିବ କହିବ ଇଏ ଟୋକା ସାଙ୍ଗରେ ପଳେଇଲା ସେ ଟୋକା ସାଙ୍ଗରେ ପଳେଇଲା ଏବେ ହୋଟେଲରେ ଯାଇ ରହିଲା ବେଶିଆ ବାଡ଼ି କଲା ଇଏ କଲା ସିଏ କଲା ସବୁବେଳେ ମିଛ ସତ କହି ଚାଲିଛି ଜ୍ୱାଇଁ ତାହେଲେ ତୁ ଯଦି ମିଛ ସତ କହି ଚାଲୁ ମୋ ଝିଅକୁ ତୁ ନେଇକିରି ନିର୍ଯାତନା କାହିଁ ଦେଉଛୁ ମୋ ଝିଅକୁ ତୁ ରାତି ରାତି ଉଠି ନେଇଗଲୁ ମୋର ବାହାଘର ଆଉ ଜାଗାରେ ନାଗିଥିଲା ନାଗିକିରି ସେଠି ଯାଇ ମିଛ ସତ କଥା କହି ତାକୁ ନେଇଗଲୁ ନେଇକିରି ନିର୍ଯାତନା ଉପରେ ନିର୍ଯାତନା ଦେଇ ଚାଲିଛି ତା ଅଜା ନହେଲା ଆଣିଲାନି ଭଣୀ ବାହାହେଲା ଆଣିଲାନି ଆଉ ଗୋଟେ ଭଣୀ ବାହାହେଲା ଆଣିଲାନି ଇଏ ଆଈ ଶାଶୁ ମରିଥିଲା ଇଏ ଆସି ଘରେ ଥିଲା କ'ଣ 2 ଜଣଙ୍କର ପ୍ରବେଶର ଭିତରେ ଝଗଡ଼ା ହେଇଛି ଆସିଥିଲା ରାଗିକିରି ଘରେ ଥିଲା ଘରେ ଥିଲା ଯଦି ଆଈ ଶାଶୁ ମରିଛି ଆମ ଘରେ ସାଇ ଭାଇ ପୁରେଇ ଦେଲେନି ତୁ 10 ବର୍ଷ ହେଲା ଗଲ ତୁ କ'ଣ ଏଠି ରହିବୁ ତୁ ତୋ ଘରକୁ ଯା ଘରକୁ ଆସିଛି ବୋଲିକି ସେ ଜୁଆଇ ତା ମା ତା ବାପା ସେମାନେ ଧକ୍କା ଦେଇ ବିଦା କରି ମାରିଦେଇ ତା ବାପା କହିଛି ମୋର ଆମରେ ଗଡ଼ାପଡ଼ା କରୁଛନ୍ତି ସବୁ ଏଇଆ କରୁଛନ୍ତି ଆପଣ ଏ ବାବଦ ଆଇନ ଆଶ୍ରୟ ନେଇଥିଲେ କି ହଁ ଆମ ଥାନାରେ ଏପା ଦେହ ସାର୍ ସିଏ କିଛି ବୁଝୁନାହାନ୍ତି ପଇସା ଖାଇକିରି ଆମ କେଉଁ ଥାନା ଏ ତିର୍ତ୍ତୋଲ ଥାନା ଆପଣ ଯାଇଥିଲେ ଆଉ ଆମ ପୁଅ ଯାଇଥିଲା ଆଉ ସ୍ୱାମୀ ଯାଇଥିଲା ଏଫଆଇଆର୍ ଦେଇଛନ୍ତି ସେ କପି ବି ଦେଇଛନ୍ତି ସେ ଆମର କିଛି ବୁଝୁନାହାନ୍ତି ପଇସା ଖାଇଛନ୍ତି ସେ ବୁଝିବେ କ'ଣ ଜ୍ୱାଇଁ ବର୍ତ୍ତମାନ ଘରେ ଅଛନ୍ତି ତାଙ୍କୁ କୁଆଡ଼େ ପଠେଇ ଦେଇଛନ୍ତି ସେ ଆଉ ଆସୁନି ତାଙ୍କ ପରିବାର ତା ମା ବାପା ଘରେ ତା ଦାଦି ଖୁଡ଼ି ଘରେ ଇଏ ବାହାରେ ବସିଛନ୍ତି ସାତ ଦିନ ହେଲା ବସିଲି ତାଙ୍କ ଘରେ ନା ଧକ୍କା ଦେଇକିରି ବି ଧକ୍କା ଦେଇଛନ୍ତି ବଳିକିଆ ଖାଇବାକୁ ଆସିଥିଲା ବୁଢ଼ୀ ଯୋଉଦିନ ମରିଥିଲା ଆପଣଙ୍କର ଗାଁରେ ସରପଞ୍ଚ ଥିବେ ସରପଞ୍ଚ ଜାଣିଛନ୍ତି କଥା ହଁ ସରପଞ୍ଚ କ'ଣ କହିଥିବେ ସରପଞ୍ଚ କହିଲା ସେଠି 10 ଦିନ ଯାଇ ବସ ସରପଞ୍ଚଙ୍କ କଥା ବି ସେ ପରିବାର ମାନୁନାହାନ୍ତି ନା ମାନୁନାହାନ୍ତି ଗାଁର ମୁରବୀ ହିସାବରେ ଲୋକ ଜାଣିଥିବେ ଗାଁରେ କେହି ଯାହା କଥା କହୁଛନ୍ତି ସେ ବି କିଛି ମାନୁନାହାନ୍ତି ଗାଁ ଲୋକ ବି କେହି କିଛି କହୁନାହାନ୍ତି ଗାଁ ଲୋକ ତାଙ୍କ ପଟେ ସବୁ ରହୁଛନ୍ତି ତାଙ୍କର ପଇସା ଅଛି ଆମର ପଇସା ନାହିଁ ଆମ ଗରିବ ଲୋକ ଆମ କଥା କେହି ଶୁଣୁନାହାନ୍ତି ଯଦି ସେ ଆପଣ ଝିଅକୁ ଘରେ ନ ପୁରାନ୍ତି ଆପଣ କ'ଣ ବିକଳ୍ପ ଚିନ୍ତା କରିଛନ୍ତି କ'ଣ କରିବୁ ଯାହା ଆମର ଆଇନ ହାତକୁ ଯିବୁ ଆଇନ ଯାହା କରିବୁ ଆଉ କ'ଣ କରିବୁ।